ତ ହାଇ ଗାଇଜ୍, ଆଜି ଟିକେ ଜଲ୍ଦି ମୁଁ ପଳେଇ ଆସିଲି କାମରୁ, ଛୁଟି ହେଇଗଲା। ଆସିବା ଟାଇମ୍ରେ ଟିକେ ବର୍ଷା ହେଉଥିଲା। ମୁଁ କହିଲି କାମ କରିବାକୁ ଇଚ୍ଛା ହେଉଛି ଟିକେ ଚିକେନ୍ ଖାଇବା ପାଇଁ, ତ ନେଇଯିବା ଚିକେନ୍। ଆମ ମ୍ୟାଡ଼ାମ୍କୁ ଫୋନ୍ କରି କହିନି, ମୁଁ କହିନି, "ମ୍ୟାଡ଼ାମ୍, ଟିକେ ଚିକେନ୍ ରାନ୍ଧିବ ନା? ଆଜି ଟିକେ ବର୍ଷା ପାଗ ହେଇଛି, ଟିକେ ଖାଇତେ ଇଚ୍ଛା ହେଉଛି।" କହୁଛି, "ବା ଏଟା ଶ୍ରାବଣ ମାସ ଚାଲିଛି, ଆମିଷ କେମିତି? ମୁଁ ତ ଆମିଷ ଛୁଇଁବିନି।" ମୁଁ କହିନି, "ହଉ, ଠିକ୍ ଅଛି, ତୋର ରୋଷେଇ କରିବୁନି ଆଉ ମୁଁ ଆଉ କ'ଣ ପାଇଁ ନେଇକି ଯିବି?" ତାପରେ ଫୋନ୍ କଲା ମୋତେ। ଫୋନ୍ କରିକି କ'ଣ କହିଲା ମ୍ୟାଡ଼ାମ୍, କ'ଣ କହିଲେ ତା ପାଟିରୁ ଶୁଣିବେ। କ'ଣ କହିଲ ମ୍ୟାଡ଼ାମ୍? ଟିକେ ଜୋର ସେ କହ, ଜୋର ସେ କହୁ, ଜୋର ସେ କହ। ତ ସିଏ କହିଲା, ସ୍ୱାମୀର କଥା ମାନିବା ସ୍ତ୍ରୀର କର୍ତ୍ତବ୍ୟ ଆଉ ଧର୍ମ। ଆଉ ତମେ ଘେନିକି ଆସ, ମୁଁ ବନେଇଦେବି, ତମେ ଖାଇବ। ତ ଶେଷରେ ମୁଁ ନେଇକି ଆସିଛି, ଏଇ ବନାବନି ଚାଲିଛି ଚିକେନ୍। ଆଉ ଯେଉଁମାନେ ବି ସବୁ ଭିଡ଼ିଓ ଦେଖୁଛ, ତ ଖାଇବାର ଯଦି ଇଚ୍ଛା ଅଛି, ତାହେଲେ ଆସ। ଟୋଟାଲ୍ ଆସିବନି କାହିଁକି ଭାଇ, 0.5 କିଲୋ ଆଣିଛି, ମୋତେ ପଳେଇ ମୁଁ 2 ଦିନ କରି ଖାଇବି। ତମକୁ କ'ଣ ଡାକି ମୁଁ ତମକୁ ଦେବି? ତ ବର୍ତ୍ତମାନ ଆମ ମ୍ୟାଡ଼ାମ୍ କଷୁଛନ୍ତି। କଷା ସରିଲା ନା? ମୋ ପାଟିରୁ ନାଳ ଗଡ଼ିଲାଣି କଷା ଶୁଣିକି। ତ ବର୍ତ୍ତମାନ ଭାତ ବି କମ୍ ଥିଲା, ଯାହା ଟିକେ ରୋଷେଇ କରିଦେଇଛ। କୁକର୍ ଏଠି ବସେଇଛି ଭାତ। ତ ବର୍ତ୍ତମାନ ମ୍ୟାଡ଼ାମ୍ ଏଠି ତାକୁ ଟିକେ ସହଯୋଗ କରିଦେଉଛି। ପାଣି ଆଣା ପଡ଼ିବ ନା? ହଉ, ଯାଉଛି ପାଣି ମାଣି ଘିନି ଆସିମି ନା କ'ଣ କହୁଛୁ? ନା ନା, ତମେ ଘର ଝାଡ଼ୁଟା କାହିଁ? ନାଇଁ, ଏଟା ଥାଉ ଥାଉ, ଇଆଡ଼େ ଆସ, ଇଆଡ଼େ ଆସ। କାହିଁ? ବାହାରେ କାମ କରିକି ତୁମେ ଘରେ କରିବ? ଆଉ ଘରେ କରନ୍ତିନି ନା କ'ଣ? ନା ନା। ଆଉ ମାନେ ତୁ ଯେମିତି ମୋ କଥା ମାନିକି ମୋ କର୍ତ୍ତବ୍ୟ କରିବୁ ବୋଲି ତୁ ରୋଷେଇ କରୁଥିଲୁ, ମୋର ବି ଗୋଟେ ସ୍ୱାମୀର କର୍ତ୍ତବ୍ୟ ଅଛି ଗୋଟେ ସ୍ତ୍ରୀକି ହେଲ୍ପ କରିବା। ତ ମୁଁ ଏଠି କ'ଣ କରିବି? ବର୍ତ୍ତମାନ ତୁ ଏଣେ ରୋଷେଇ କରୁଛୁ, ମୁଁ ଏପଟର କାମ କରିଦେଲେ ଦୁଇ ଜଣଙ୍କୁ ହେଲ୍ପ ହେବ। ନା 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 ନା। ଆଉ? ନା ନା, ତମେ ବାହାରେ କାମ କଲା ତ ପୁଣି ଘରେ କରିବ? ଆଉ ବାହାରେ ବନେଇକି ଆଉ ଘରେ କରିପାରନ୍ତିନି? ଗୋଟେ ସ୍ୱାମୀର ଗୋଟେ କର୍ତ୍ତବ୍ୟ ଗୋଟେ ସ୍ତ୍ରୀକି ବି ହେଲ୍ପ କରିବାର। ତ ଆପଣମାନେ ବି କରନ୍ତୁ ଭାଇ। ଯେଉଁମାନେ ସବୁ ରହିଛ ବାଇରେ କି କାମ ସାରିକି ଘରକୁ ଆସୁଛ, ଟିକେ ରେଷ୍ଟ କର। ଯଦି ସ୍ତ୍ରୀ ଟିକେ ବ୍ୟସ୍ତ ଥିବ, ତାକୁ ବି ଟିକେ ସହଯୋଗ କର, ତା ମନ ବି ଟିକେ ଖୁସି ହେବ, ଦୁଇ ଜଣ ଜଲ୍ଦି ବି କାମ ସରିଯିବ। ତ ମୋତେ ଝାଡ଼ୁଟା ଦେ, ମୁଁ ମାରିଦିଏ ଝାଡ଼ୁଟା। ନାଇଁ ନାଇଁ ନାଇଁ। ଆରେ ତୁ କର ୟାର, ମୁଁ ଏପଟରେ ଝାଡ଼ୁ ମାରିଦିଏ। ତ ବର୍ତ୍ତମାନ ଝାଡ଼ୁ ରହିଲା ହାତରେ, ବର୍ତ୍ତମାନ ଏଟାକୁ ଟିକେ ସଫା କରିବା। ତାପରେ ଇଏ ସବୁ କାମ ରହୁଛି। ମୁଁ ଆକ୍ଚୁଆଲି ଆସିବା ପାଇଁ ମାନେ ମୋ ରୁମ୍କୁ ବି ଟାଇମ୍ ଦେଇପାରିନି। ରବିବାର ଛଡ଼ା ଆଉ ଦେଇ ହେଉନାହିଁ। ବିଚରା ସବୁ କାମ କରୁଛି। ମୋ କପଡ଼ା ଫପଡ଼ା ପୁରା ଟୋଟାଲ୍ ଦେଖୁଛ ନା, ଆଇରନ୍ ମାଇରନ୍ କରି ମାରିକି ପୁରା କରି ରଖିଦେଇଛି, ପୁରା ଛିନଛତର କରିକି। ଏତିକି ମାନେ ଏତିକି ଜିନିଷଟା ଆପଣମାନେ ଯେଉଁମାନେ ଆଗରୁ ମୋ ଭିଡ଼ିଓ ଦେଖୁଥିବେ, ବହୁତ ପରିସ୍ଥିତିରେ ତ ମୁଁ ଆସିକି କାମ କରିକି ନିଜେ ରୋଷେଇ କରି ଖାଇ, ମାନେ ସେତିକି ଆଉ କଷ୍ଟଟା ହେଉନାହିଁ। ମାନେ ହେଣୁ ଆସିଲା ବେଳକୁ, କାମରୁ ଆସି ପହଞ୍ଚିଲା ବେଳକୁ ରୋଷେଇ କରି ହେଇଥିବ, କପଡ଼ା ମପଡ଼ା ଧୁଆ ହେଇକି ପୁରା ରେଡ଼ି। ଆଉ ସେତିକି ମାନେ ଟେନସନ୍ ବି ନା। ଯେତେବେଳେ ମୁଁ କାମରୁ ଫେରେ, ତ ଗଲା ପରେ ଭାବେ ମୁଁ ଗଲା ପରେ ରୋଷେଇ କରେ, ମାନେ ଇଚ୍ଛା ହେଉଥିବନି ଆସିକି ରୋଷେଇ କରି ଖାଇ, ମାନେ ବହୁତ ତକଲିଫ ହୁଏ। ତ ଏବେ ସେତିକି କଷ୍ଟଟା ନାହିଁ, ସେତିକି ତକଲିଫଟା ନାହିଁ। ତ କଷ୍ଟଟା ଆଉ ମାନେ ଜଣା ପଡ଼ୁନାହିଁ। ତ ବର୍ତ୍ତମାନ ମୁଁ ଟିକେ ଝାଡ଼ୁ ମାରିଦିଏ। ପାଣି ଅଣା ହେଇଛି ନା? ହଁ ହଁ। ତ ବର୍ତ୍ତମାନ ମୁଁ ଝାଡ଼ୁ ମାରିଛି, ତାପରେ ଟିକେ ପାଣି ଘିନି ଆସିବି ନା? ପାଣି ଅଳ୍ପ ଅଛି ବା? ହଁ, ତ ଟିକେ ପାଣି ଘିନି ଆସିବି, ଟିକେ ଝାଡ଼ୁଟା ମାରିଦେବି, ତାକୁ ବି ସହଯୋଗ ହବ। ଜଲ୍ଦି ଖାଇକି ଶୋଇପଡ଼ିବୁ। ତାପରେ ପୁଣି ସକାଳୁ 4ଟା ବେଳେ ମୋତେ ଆହୁରି କହୁଛି, "ଆଜି 4ଟା ବେଳେ ଉଠିବୁ ନା ନାହିଁ?" ତ ମୋତେ ସବୁବେଳେ କହୁଛି, କହୁଛି ତମେ 4ଟା ବେଳେ, ମୁଁ ମାନେ ସକାଳୁ 4ଟା ବେଳେ ମୁଁ ବାହାରି ଯାଉଛି ଡ୍ୟୁଟି, କହୁଛି ମୋତେ ଉଠେଇ ଦିଅ, ମୁଁ ରୋଷେଇ କରିକି ତମକୁ ଦେମି, ମାନେ ଟିକେ ନାସ୍ତା ଫାସ୍ତା, ଚା ଜଳଖିଆ କରିଦେମି, ତମେ ଖାଇବ। ମାନେ 4ଟା ଜଲ୍ଦି ହେଇଥାନ୍ତା ହଉଥିଲା। ମୁଁ 4ଟା ବେଳେ ମୁଁ ତାକୁ ପରିଶ୍ରମ, ମୁଁ ସିନା ଉଠି ପଡ଼ୁଛି, କିନ୍ତୁ ତାକୁ ଉଠେଇ ତ ଦେଉନି। 4ଟା ବେଳେ ଉଠିକି କାହିଁକି ସେ ରୋଷେଇ କରିବ? ଆଉ ସକାଳୁ 5ଟା ହେଇଛି, ଉଠି ପଡ଼ିଲା ଅଲଗା କଥା। 4ଟା ବେଳୁ ମାନେ ତା ମନ ବି ଇଚ୍ଛା ହେଉଥିବନି। ମାନେ 4ଟା ବେଳେ ପ୍ରବଳ ନିଦ ଭାଇ, କିଏ ଉଠେଇ ଦେବ? ତଥାପି ସେ ବାଧ୍ୟରେ କହୁଛି, ସବୁବେଳେ ମୋତେ କହୁଛି, "ମୋତେ ଟିକେ ଡାକିଦେବ, ମୁଁ ଉଠି ପାରୁନି, ଟିକେ ଡାକିଦେବ, ଗଲାବେଳକୁ ମୁଁ ଚା ଜଳଖିଆ କରିଦେମି, ତମେ ଖାଇକି ଯିବ।" ମୁଁ ତାକୁ ଡାକୁନାହିଁ, ମୁଁ ତୁ ତୁ ଶୋଇପଡ଼। ତ ଭାଇ, ଏମିତି ଭିଡ଼ିଓ ଆମ ସହିତ ଦେଖିବା ପାଇଁ ଯୋଡ଼ି ହେଇକି ରୁହନ୍ତୁ। ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଯଦି ଭଲ ଲାଗୁଥିବ ଆମ ଭିଡ଼ିଓ, ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ, ତ ସବସ୍କ୍ରାଇବ୍ଟା ମାରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ଯାଉଛି ଝାଡ଼ୁ ମାରମି।